ବାଚସ୍ପତି ମହୋଦୟ, ମହିଳାମାନଙ୍କ ଆତ୍ମନିଯୁକ୍ତି ସୃଷ୍ଟି ପାଇଁ ମହିଳା ବିକାଶ ସମବାୟ ନିଗମ ତରଫରୁ କୌଣସି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଅଧିକନ୍ତୁ ମହିଳା ଓ ଶିଶୁ ବିଭାଗର ନିର୍ଦ୍ଦେଶକ୍ରମେ ମହିଳା ବିକାଶ ସମବାୟ ନିଗମ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ନିମନ୍ତେ ଆବଶ୍ୟକୀୟ ଅର୍ଥ ପ୍ରଦାନ କରୁଅଛି ଓ ତା'ର ବିନିଯୋଗ ସମ୍ବନ୍ଧୀୟ ସାର୍ଟିଫିକେଟ୍ ସଂଗ୍ରହ କରୁଅଛି। ମହିଳା ବିକାଶ ସମବାୟ ନିଗମ ଦ୍ୱାରା ପାଣ୍ଠି ଯୋଗାଇ ଦିଆଯାଉଥିବା ଯୋଜନାଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା, ଯଥା ପୋଷଣ ଅଭିଯାନ, ପ୍ରଶିକ୍ଷଣ ସଚେତନତା ଅଭିଯାନ, ହିଂସା ବିରୁଦ୍ଧରେ ମହିଳାମାନଙ୍କୁ ସୁରକ୍ଷା, ବିଜୁ କନ୍ୟା ରତ୍ନ ଯୋଜନା, କାର୍ଯ୍ୟରତ ମହିଳା ନିବାସ ନିର୍ମାଣ। ଅନୁରୋଧ ମେମ୍ବର ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣ ଜରିଆରେ ମନ୍ତ୍ରୀଙ୍କୁ ଠାରୁ ଜାଣିବାକୁ ଚାହୁଁଛି, ଯେଉଁ ପୋଷଣ ଅଭିଯାନ ଯେଉଁ ଯୋଜନାଟି ଥିଲା ତା ଦ୍ୱାରା କେତେ ହିତାଧିକାରୀମାନେ ବେନିଫିସରିମାନେ ବେନିଫିଟ୍ ପାଇଛନ୍ତି, ତା ଡିଟେଲ୍ସ ଟିକେ ଦେଲେ ଅନୁଗ୍ରହ କରୁଛି। ମାନ୍ୟବର ମନ୍ତ୍ରୀ। ବାଚସ୍ପତି ମହୋଦୟ, ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ପ୍ରବର୍ତ୍ତିତ ପୋଷଣ ଅଭିଯାନରେ ବିଭିନ୍ନ ବିଭାଗର ମିଳିତ ସହାୟତାରେ ପର୍ଯ୍ୟାୟକ୍ରମେ ଅପପୁଷ୍ଟି ଏବଂ ଏହା ସହିତ ଜଡ଼ିତ ସମସ୍ତ ସମସ୍ୟାର ଦୂରୀକରଣ କରିବା ସହ ଏହାର ସମୀକ୍ଷା କରିବା ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ଏହି ଯୋଜନାର ଆଭିମୁଖ୍ୟ। ଏହି ଯୋଜନା 2019 ମସିହାଠାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ପୋଷଣ ଅଧୀନରେ ଦିଆଯାଇଥିବା ସେବାଗୁଡ଼ିକ ଯଥା 99.2% ହିତାଧିକାରୀମାନଙ୍କର ଆଧାର ସଂଯୋଗ କରାଯାଉଛି। ପୋଷଣ ଅଭିଯାନରେ 21,71,091 ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସେଥିରେ 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁ, ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଯାଉଥିବା ମହିଳା ଅନ୍ତର୍ଭୁକ୍ତ ଅଛନ୍ତି। ଅନୁରୋଧ ମେମ୍ବର ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ। ମାନ୍ୟବର ମନ୍ତ୍ରୀଙ୍କୁ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଭଦ୍ରକରେ ଗୋଟେ ୱାର୍କିଂ ହଷ୍ଟେଲ ପାଇଁ, ଯେଉଁ ମହିଳାମାନଙ୍କ ପାଇଁ ୱାର୍କିଂ ହଷ୍ଟେଲ ପାଇଁ ଆଗରୁ ମୁଁ କୋଶ୍ଚିନ୍ କରିଥିଲି ଏବଂ ତାହା ମଧ୍ୟ ଆପଣ କଲେକ୍ଟର ମହୋଦୟଙ୍କୁ ଲେଖିଥିଲେ, ଏବଂ ମୁଁ ଚାହୁଁଛି ଟିକିଏ ତ୍ୱରାନ୍ୱିତ କଲେ ସେ ୱାର୍କିଂ ହଷ୍ଟେଲଟା ଟିକିଏ ଶୀଘ୍ର ଖୋଲିପାରନ୍ତା। ବାଚସ୍ପତି ମହୋଦୟ, ନିଶ୍ଚିତ ଭାବରେ ଆମ ବିଭାଗ ସେ ଦିଗରେ ଯତ୍ନବାନ ହେବ।